ବିଓ ମ୍ୟାଡ଼ାମ ମୋତେ ଆକ୍ଚୁଆଲି ଫୋନ୍ କରି କହିଲେ ଯେ ଏମିତି ଗୋଟେ ଘଟଣା ହେଇଛି କେଶରୀଗୁଡ଼ାରେ, ଆପଣ ଯାଆନ୍ତୁ, ମୁଁ ଆସିଲି, ସେତିକି ହିଁ ମୁଁ ଜାଣିଛି, ଆଉ କିଛି ନାହିଁ। କ'ଣ ଦେଖିଲେ ଆସିକି? ଆସିକି ଦେଖିଲି ସମସ୍ତଙ୍କ ଉପସ୍ଥିତିର କବାଟ ଖୋଲା ହେଲା, ଭିତରେ ଚାଉଳ ଦେଖିଲି। ଆଉ କେତେ କେତେ ବସ୍ତା ଚାଉଳ ଅଛି? 564 ବସ୍ତା। ଆଚ୍ଛା, ଏଠି ରଖିବାର କୌଣସି ଚାଉଳ ଆପଣଙ୍କର କି ଚାଉଳ କି ଆପଣଙ୍କର? ଆମର ଇଏ ଲାଗିଛି, ଜାଣିଲି ଯେ ମୁଁ MDM ଚାଉଳ ବୋଲିକି, ଆମ ସ୍କୁଲର ନାହିଁ, ଆମ ବ୍ଲକର, ଆମ ବ୍ଲକର କି କେଉଁ ବ୍ଲକର, କିନ୍ତୁ ମିଡ୍ ଡେ ମିଲ୍ ଚାଉଳ। ତ ଏଠି ଗଚ୍ଛିତ ରଖିବାର କୌଣସି ପରମିଶନ ଅଛି କି ବେସରକାରୀ? ନାହିଁ, ସେମିତି ତ ମୁଁ ଇଏ କରୁନି, ସେମାନେ ତାଙ୍କ ସୁବିଧାରେ ରଖିକି ବାଣ୍ଟନ୍ତି। ଆଉ ମୁଁ କେମିତି କହିବି ସାର୍, ମୁଁ ଜାଣିବାରେ ହଉନି। ସରକାରୀ ଚାଉଳ ସରକାରୀ ଗୃହ ରଖିବା କଥା, କିନ୍ତୁ ବେସରକାର ଗୃହ ରଖିବାର କାରଣ କ'ଣ? ସରକାରୀ ଗୃହ ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କର ଆଦେଶ ଅନୁସାରେ ମୁଁ ସ୍ଥାନୀୟ ISC ସାଙ୍ଗରେ ମୁଁ ଆସି ଏଇ କେଶରୀଗୁଡ଼ା ପାଖରେ ଗୋଟେ ଭଡ଼ା ଘରେ ଯେଉଁଟା ରହୁଥିଲି, ସେ ମୁରଳୀ ରାଜୁଙ୍କର ରେଣ୍ଟେଡ଼୍ କ୍ୱାର୍ଟର୍ରେ ରଖାହେଉଥିଲା, ଆଉ 2 ରୁମ୍ରେ ରଖାହେଉଥିଲା। ଆଉ 2 ରୁମ୍କୁ ଆମେ ପୋଲିସ ପ୍ରେଜେଣ୍ଟରେ ଏଇଟା ଖୋଲାଗଲା ଆଉ ତଦନ୍ତ କରାଗଲା। 2 ରୁମ୍ର ଭିତରେ 564 ରାଇସ୍ ବ୍ୟାଗ୍ ମିଳିଲା, ଆଉ ଏଇଟା ସିଜ୍ କରିକି ABO ମ୍ୟାଡ଼ାମ୍ଙ୍କ ହସ୍ତାନ୍ତର କରାଯାଇଛି। ଆମର କାଲି ଶନିବାର ଥିଲା, ଆମେ FCI 240 ପ୍ୟାକେଟ୍, 200 ଗୋଟେ ଗାଡ଼ିରେ 250 ପ୍ୟାକେଟ୍, ଆଉ ଗୋଟେ ଗାଡ଼ିରେ 200 ପ୍ୟାକେଟ୍ ଚାଉଳ ଲୋଡ଼୍ କଲୁ। ଯେହେତୁ ଆଜି ରବିବାର ଅଛି, ଆମେ ଏଠି ରଖିକି ନବା ଆଣିବା କରୁଛୁ। ଏଇଟା ମୁଲି ରାଜୁଙ୍କ ଘର। ଆଜି ରବିବାର ଥିବା ହେତୁ କାଲି ସୋମବାର ଆମେ ଏଇଟାକୁ ଲିଫ୍ଟିଂ କରିବୁ। ଯେହେତୁ ଆମକୁ 25 ଡେଡ୍ ଲାଇନ୍ ଅଛି ସରକାରର, ଆମେ ଆଣିକି 25 ସୁଦ୍ଧା ସବୁ ଚାଉଳ ଉଠାଇ ନପାରିବାରୁ ଏଠି ରଖୁଛୁ, ଆଉ ପରଦିନ ଲିଫ୍ଟିଂ କରୁଛୁ ଯେଉଁ ଏରିଆକୁ, ଯେତିକି କେଉଁଠି 20 କ୍ୱିଣ୍ଟାଲ, କେଉଁଠି 30 କ୍ୱିଣ୍ଟାଲ, ଏଭଳିଆ ଲିଫ୍ଟିଂ ଆମେ କରୁଛୁ। ଗାଇଡ଼ଲାଇନ୍ ଆମର ଯେଉଁ ଅଛନ୍ତି ସୁଶୀଲ କୁମାର ପଟ୍ଟନାୟକ ମେନ୍ କଣ୍ଟ୍ରାକ୍ଟର, ସେମାନେ DO ସାଙ୍ଗରେ କ'ଣ କଥା ହେଇଥିବ କ'ଣ ନାହିଁ, ମୋତେ ଯେତିକି ଆଦେଶ ଦିଆହେଇଛି ମୁଁ ସେତିକି କାମ କରୁଛି।